नमस्कार सांगवानी जय जगन्नाथ। प्रभु जगन्नाथ आपण मानक खुशी रखंतु। जगन्नाथ को मोर एतिकी प्रार्थना बंधु मैंने आपण जीवन में जिते भी दुख अच्छी जगन्नाथ प्रभु संभव दुख ये पुराणा वर्ष रे सारी दिंतु। आपण जीवन में नुआ वर्षर सब सुख भी। आज सापुआ डैम भोजी करने को आसीचु। रासोल टेलीभई मार्केट रू केते दूर हम 5 किलोमीटर मार्केट रू 5-6 किलोमीटर हम दूर। रास्ता रे भी गहली देखंतु। आ डैम रे तो केते कोन अछंती चलंतु देखेबी आपन को। पूरे गहली देखा गहली आसुचंदी देखु सांग मैंने आगुरी आर वर्ष बोधे आसी एमती किसी नाला ना सिस्टम एटी टिकेट सिस्टम हो गला। बाइक को छाड़ी दौरान 4 व्हीलर जहाँ टिकेट नौ देखु केते गहली उठे देखु गहली 100 टଙ୍କା टिकेट नौ भाई आगे तो मागेणा जाऊलु एबे टिकेट कर देइछंदी। नुआ वर्ष पई एठी भीड़ जमे अधिका आसंती। आ के पर्यटक बुली आसंती। डैम पानी आ गछलता ए पटे देखंतु सांग माने केते गहली अछि। प्रभु जगन्नाथ करंतु समस्त दुख सब ए पुराणा वर्ष रे रही सब सुख भरी दिंतु जीवन सारा। प्रभु जगन्नाथ पाखे मोर प्रार्थना सांग मैंने आपण जीवन सुख रे भरी जाऊ। नुआ वर्ष रे समस्त खुशी ही खुशी मिलू। देखते सांग मैंने समस्ते केते खुशी ही अच्छी। पानी सांग मैंने देखते केते गाड़ी फोटो उठे देखु आज एति भिड़ अच्छी कोटी जगह ही ना गाड़ी पार्किंग करने एथर फर्स्ट टाइम जॉइन कर ना कि। नमस्कार जय जगन्नाथ। लक्ष्मी विष्णु ब्लॉग आपन स्वागत मोर एक नुआ वीडियो को। आज आम सापुआ डैम गेट टुगेदर फेस्ट जाइए। आपन भी केवे आसवे गोटे अभूला स्मृति आपन जीवन रे आसवे। ये स्मृति आपन केवे भी भूली पारे ना। ये गोटे वर्ष पर आम एकाठी सब सांग मैंने तो प्रथम आम केक काटलु। डुडू भी से प्रथम सामिल होती। डुडू बहुत खुशी केक टी काटुचे तो केक काटे भल लगे तो से कहला मुझे काटे आम लक्ष्मी मैडम को ये क्लासमेट सब थे। आम भी से सामिल हो गलुनी दीर्घ 5 वर्ष है। तो खुशी भी लगुच जे मो क्लासमेट नुहे लक्ष्मी मैडम क्लासमेट एमती लगुनि जे मो क्लासमेट सब सांग मिसी जा। राधा भी आम खेल व्यस्त
ଆପଣ ବି ଛୋଟ ପିଲା ଆଣିଲେ ସେଥିରେ ବି ସେମାନେ ବ୍ୟସ୍ତ ହିଁ ରହିବେ। ପ୍ରଥମେ ଆମର 1 ନମ୍ବର ବୁକିଂ କରିଥିଲେ 1 ନମ୍ବରରେ ଥିଲା, ତ ସେଇ ପାଖରେ ବେଙ୍ଗଟିଏ କରିଛନ୍ତି, ସିମେଣ୍ଟରେ ହେଇଛି ବେଙ୍ଗ। ଛୋଟ ଛୁଆଙ୍କୁ ବହୁତ ଏକ୍ସାଇଟେଡ୍ ଲାଗୁଛି ଖେଳିବା ପାଇଁ। ଆପଣ ଛୋଟ ପିଲା ଆଣିଲେ ଏମିତି ଖେଳାଇବେ, ସେମାନଙ୍କୁ ଛାଡ଼ିଦେଲେ ସେ ଅଟୋମେଟିକ୍ ଖେଳିବେ। ତ ପ୍ରଥମେ ଏମିତି ନଥିଲା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏମିତି ସବୁ ସାପୁଆରେ କାମ ହେଇଛି, ବହୁତ ଖର୍ଚ୍ଚ ହେଇଛି, ଭଲ ଲାଗୁଛି ଏମିତି। ଦେଖନ୍ତୁ ପୂର୍ବରୁ ଏମିତି ନଥିଲା, ଏବେ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। 31st ଥିଲା, ବହୁତ ଗାଡ଼ି ଅଛି, ବହୁତ ଜାମ୍ ଅଛି। ପୂର୍ବରୁ ଟିକେଟ୍ ନଥିଲା, ଏବେ ଟିକେଟ୍ ହେଇଛି। ଛୋଟ ଗାଡ଼ି ତ ଛାଡ଼ି ଦେଉଛନ୍ତି, 4 ହ୍ୱିଲରକୁ 100 ଟଙ୍କା ଟିକେଟ୍, ଆଉ ବସ୍କୁ 500 ଟଙ୍କା ରଖିଛନ୍ତି। ସାପୁଆ ଡ୍ୟାମ୍ ଏବେ ପାଣି କମି ଯାଇଛି। ବର୍ଷା ଦିନ ଆସିଲେ ବହୁତ ଭଲ ଲାଗେ, ଏବେ ତ ପାଣି ସାପୁଆ ଡ୍ୟାମ୍ରେ କମ୍ ଅଛି। ଡୁଡୁ ଆଉ ରାଧା ବହୁତ ଖୁସି ଅଛନ୍ତି ଯେ ଆଜି ଆମେ ଆସିଛୁ ବୁଝିପାରି। ବେଙ୍ଗ ପରେ ହାତୀ ଗୋଟେ ଜାଗାରେ ହେଇଛି, ଆଉ ଜିରାଫ ବି ହେଇଛି। ଆଉ ଗୋଟେ ପରେ ଗୋଟେ ସବୁ ଖେଳିବା ପାଇଁ ତାଙ୍କୁ ଖୁସି ଲାଗୁଛି। ଆଗ ବେଙ୍ଗରେ ଖେଳିଲେ, ତାପରେ ଏବେ ହାତୀକୁ ଆସିଛନ୍ତି। ଜଣ ଯାକ ହାତୀରେ ଖେଳା ସରି ସାରିଲା ପରେ ଯେ ପୁଣି ଆଉ ଗୋଟେକୁ ଯିବେ। ଏଥିରେ ତାଙ୍କର ମନ ଖୁସି ହେଇ ସାରିଲା ପରେ ସେ ଆଉ ଗୋଟେକୁ ଯିବେ। ତ ଆପଣ ବି ଛୋଟ ଛୁଆଙ୍କୁ ଆଣିଲେ ସେମାନଙ୍କୁ ଏଠି ଛାଡ଼ିଦେଲେ ତାଙ୍କର ବହୁତ ଖୁସି ଲାଗିବ ସେ ଖେଳିବା ପାଇଁ। ବହୁତ ନୂଆ ନୂଆ ଜିନିଷ ବି ଏଠି ହେଇଛି, ଆଗରୁ ଏମିତି ନଥିଲା। ଏଠି ଗଛ ସବୁ ଥିଲା, ଗଛ ସବୁ କାଟିକି ସବୁ କରିଛନ୍ତି। ଜିରାଫଟେ ହାତୀ ପରେ ଟିକେ ବେଶୀ ଛୋଟ ହେଲେ ହାଇଟ୍ ହେଇଛି, ତ ଡୁଡୁ ଏଥିରେ ଡରୁଥିଲା। ରାଧା ତ ତାକୁ ଖୁସି ଲାଗୁଛି, ସେ ସବୁଥିରେ ଖେଳିବା ପାଇଁ ରାଜି ଅଛି। ଡୁଡୁ ଟିକେ ଡରୁଛି। ତାଙ୍କର ଏତେ ଖୁସି ହେଲା, ସବୁଠୁ ବେଙ୍ଗଟି ହାଇଟ୍ କମ୍ ଅଛି, ତ ସେଥିରେ ସେ ବେଙ୍ଗକୁ ଖେଳିବାକୁ ସବୁବେଳେ ଆସେ। ବେଙ୍ଗଟି ଆମ ପିଣ୍ଡି ପାଖରୁ କମ୍ ଦୂରରେ ଥିଲା, ତ ସେଥିପାଇଁ ସେମାନେ ଏଇ ପାଖରେ ହିଁ ଖେଳୁଛନ୍ତି। ତ ଆପଣ ଯେଉଁ ପିଣ୍ଡି ନମ୍ବର ଥିବ ସେଇ ପିଣ୍ଡି ପାଖରେ ଆପଣଙ୍କର ଗୋଟେ ହେଇଥିବ। ଏ ଡଲଫିନ୍ ମାଛ ବି ଦେଖନ୍ତୁ ବହୁତ ଆଟ୍ରାକ୍ଟିଭ୍ ହେଇଛନ୍ତି। ଏମିତି ଲାଗୁଛି ମାଛ ସାଇଡ୍ରୁ ଥୁଆ ହେଇଛି। ଆଗରୁ ଦେଖିଲେ ଯେ ମାଛ ପକାଯାଇଛି, କିନ୍ତୁ ପଛକୁ ଆସିଲେ ଏମିତି ସ୍ଲୋପ୍ କରାଯାଇଛି। ସିମେଣ୍ଟରେ ପୁରା ଟୋଟାଲ ହେଇଛି। ଗୋଟେ ବର୍ଷ ଭିତରେ ବହୁତ କାମ ହେଇଯାଇଛି ଏଠି। ଆମେ ନୂଆ ବର୍ଷ ପୂର୍ବ ଦିନ ଆସିଥିଲୁ, ବହୁତ ଭିଡ଼ ହେଇଥିଲା। ଏତେ ଭିଡ଼ ଆପଣ ଗାଡ଼ି ପାର୍କିଂ କରିବା ପାଇଁ ବି ଥରେ ଭାବିବାକୁ ପଡ଼ିବ, ଗାଡ଼ି କେଉଁଠି ପାର୍କିଂ କରିବି। ମଝିରେ ବି ପାର୍କିଂ ଦେଉନାହାନ୍ତି। ସାଙ୍ଗମାନେ ଆପଣ ବି ଆସିଲେ ଆରାମରେ ଆସିପାରିବେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସୁଛେ ତେଲଭୂଇଁ ମାର୍କେଟ। ତେଲଭୂଇଁ ମାର୍କେଟ ଢେଙ୍କାନାଳ ପାଖରୁ ଆସିଲେ ଆପଣଙ୍କୁ ବାଁକୁ ପଶିବାକୁ ପଡ଼ିବ। ତେଲଭୂଇଁ ମାର୍କେଟରୁ 4ରୁ 5 କିଲୋମିଟର ଭିତରେ ପଡ଼ିବ। ଆଉ ଅନୁଗୁଳ ସାଇଡ଼ରୁ ଆସିଲେ ଡାହାଣକୁ ପଶିବେ। ଏ ସାପୁଆ ଡ୍ୟାମ୍ ବହୁତ ସୁନ୍ଦର ଜାଗା।
ଆପଣ ଆସିଲେ ବହୁତ ଖୁସି ଲାଗିବ। ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ଏଇ 3 ମାସ ବହୁତ ଭିଡ଼ ରହେ ଏଠି। ଆପଣ ଗୋଟେ ଦିନ ପୂର୍ବରୁ ଜାଗା ବୁକିଂ କରିବାକୁ ପଡ଼ିବ। ଏମିତି ନୁହେଁ ହଠାତ୍ ଆସିଲେ ଆପଣ ବୁକ୍ କରିବେ ଆପଣଙ୍କୁ ଜାଗା ମିଳିବନି। ଆଉଟସାଇଡ଼୍ କରିବାକୁ ପଡ଼ିବ। ଗୋଟେ ଦିନ ପୂର୍ବରୁ ବୁକିଂ କରିଦେଲେ ଆପଣ ସିଲେକ୍ଟ ଜାଗା ଆପଣ ପାଇପାରିବେ। କେତେ ଗାଡ଼ି ଭିଡ଼ ହେଇଛି। ଆମର ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଘରକୁ ବାହାରୁଛୁ। ଟିକେ ବୁଲିକି ରିଟର୍ନ ପଳେଇବୁ। ସନ୍ଧ୍ୟା ହେଇଗଲାଣି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିପାରିବେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣଙ୍କୁ ନୂଆ ବର୍ଷର ନୂଆ ସ୍ୱାଗତ। ନେକ୍ସଟ ବର୍ଷ ପୁଣି ଆଉ ଗୋଟେ ନୂଆ ସାପୁଆ ଆଉ ଟିକେ ଚେଞ୍ଜ ହେଇଯାଇଥିବ। ଆଉ ଟିକେ ଏବେ କାମ ଚାଲିଛି, ଘାସ ସବୁ ଲଗା ଚାଲିଛି। ପୁଣି ଆଉ ଟିକେ ଆଟ୍ରାକ୍ଟ ବି ଲାଗିବ। ଆପଣ ବି ଆସନ୍ତୁ ସାପୁଆ ଦେଖିବେ, ବହୁତ ଭଲ ଲାଗିବ। ସାପୁଆ ଆସିଲେ ବି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଡେଭଲପ୍ ହେଇଛି। ନେକ୍ସଟ ବର୍ଷ ବି ଆଉ ଟିକେ ଭଲ ଲାଗିବ। ଆମର ଭିଡ଼ିଓଟି ଟିକେ ରଖୁଛି କାରଣ ଭିଡ଼ ବହୁତ ଲାଗିଲାଣି। ଆମେ ବାହାରିବା ପାଇଁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆପଣ ଆଗୁଆ ଟିକେ ବାହାରିବେ, ନହେଲେ ସନ୍ଧ୍ୟା ହେଇଯିବ। ଜାମ୍ରେ ବାହାରି ପାରିବେନି। ଏଠି 6ଟା ପରେ ହାତୀ ରହୁଛନ୍ତି, ହାତୀ ଆସୁଛନ୍ତି। ଏଠୁ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି, ବାହାର କରିଦେଇଛନ୍ତି। ତା ପୂର୍ବରୁ ଆମେ ଆଗୁଆ ବାହାରି ପଡ଼ୁଛୁ। ଦେଖନ୍ତୁ କେତେ ଭିଡ଼। ମୁଁ ଉପରେ ଥାଇକି ଜୁମ୍ କରିକି ଦେଖାଉଛି। ଦେଖା ଆଉ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ସରେ ଆପଣଙ୍କ ସାଥିରେ। ନୂଆ ବର୍ଷ, ପୁରୁଣା ବର୍ଷକୁ ଛାଡ଼ିକି ଆମେ ନୂଆ ବର୍ଷକୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଦେଖା ହେବ ଆପଣଙ୍କ ସାଥିରେ ନୂଆ ବ୍ଲଗ୍ସରେ।